କୋଉଠି କ'ଣ କରୁଛୁ? ତୁ ଆଖି ଅପରେସନ୍ ହେଲୁ 3 ଦିନ ହେଲା ନା? ଏବେ କେମିତି ଅଛି ତୋ ଆଖି? ଆଖି ଭଲ ଅଛି, ଆଉ ଟିକେ ପୀଡ଼ା ଅଛି ଆଉ। ଆଇଛି ରୋଷେଇବାସ କରିପାରିବୁନି? ନାଇଁ ପରା। ହଁ ହଉ। ଶାଗ କହୁଥିଲୁ ତୋଳିବାକୁ, ତୋଳିବା? ହଁ, ଶାଗ ତାକୁ ଉପାଡ଼ି ଆଣିବ ସବୁ। ଆସୁନୁ ଯିବା ହେଇଠିକି, ତୁ ବସିବୁ, ମୁଁ ଶାଗ ଉପାଡ଼ିବି। ଆମେ ବସିବାକୁ ଯାଉ। ଆ ଭଙ୍ଗା ଚିଆରରେ ବଇଛୁ ନା? ହଁ ହଉ ଚଳିବ। ଏଥିରେ କାହିଁ ଶାଗ? ଖାଲି କହୁଛୁ ଶାଗ ଶାଗ। ଏଇଗୁରା ଏଇ ପିଆଜ, ଏରା ପିଆଜ ନୁହେଁ କି? ହଁ ଏରା ପିଆଜ ଗୁରା। ଏ ପିଆଜ ଟୋକରି ଭିତରେ ଯେଉଁ ଶାଗ ତକ। ହଉ ତୁ ବସ, ମୁଁ ଉପାଡୁଛି ଆଉ। ଆଜି କେମିତି ରାନ୍ଧିବା ଶାଗ କହ? ଶାଗ ରାନ୍ଧିବା ବିରି ଗୁଣ୍ଡା ପକେଇକି। ବିରି ଗୁଣ୍ଡା? ଆଉ ବିରି ଚାଉଳ ପକେଇବାନି? କେଉଁ ଚାଉଳ, ଅରୁଆ ନା ଉଷୁନା? ଅରୁଆ ନା। ଅରୁଆ? ହଉ ଏ ପଥର ଉପରେ ବ। ମୁଁ ହେଇଟା ଆଣି ବସିବି। ହେଇ ଚେୟାରଟା ଆଣିଲେ ବସିବୁ? ହଉ ଯା ଆଣିକି ଆସେ। ନା ମୁଁ ଆଣିବି ହେରି, ତୁ ରହନ, ମୁଁ ଯାଉଛି। ଟିକେ ପରିଶ୍ରମ କରିକି ଦେବୁ, ମୁଁ ଯାଉଛି ଆଣିକି ଆସେ। ଆସେ ଆବ। ତୁ ଶାଗ ରୋଷେଇ କରିକି ଦେଇଥିଲୁ ଭାରି ବଢ଼ିଆ ଲାଗେ। ଆଜି ମୁଁ ତୋତେ ଶାଗ ରାନ୍ଧିକି ଦେବି, ଦେଖିବା କେମିତି ଲାଗୁଛି ଆଉ। ତୋ ଝିଅ ମୁଁ କିଛି କମ୍ ରାନ୍ଧିବିନି, ଜାଣିଥିବୁ। ହଉ। ସମସ୍ତଙ୍କର ଶାଗ ଭଲ ହେଉଛି, ଆମର ଏଇଟା କ'ଣ ଭଲ ହେଉନି? ଏଇ ପଥୁରିଆ ଜାଗା ବୋଲି। ଏଇ ଗୋଡ଼ି ଶିକାଶୁ ନୁହଁ, ଆମର ଏଇ ପାହାଡ଼ିଆ ଜାଗା ବୋଲି ଆମର ଏଠି ଶାଗ ଭଲ ହେଉନି। ଏରା ବଡ଼ ବଡ଼ ନେଇଯିବି ନା କ'ଣ? ଏରା ଛିଣ୍ଡେଇ ଦେଉଛି। ଉପାଡ଼ିବିନି। ଉପାଡ଼ିବି ନା ଛିଣ୍ଡେଇ ଦେବି? ଏରା ଉପାଡ଼ିଲେ କାଦୁଅ ଗୁରା ହେବ, କ'ଣ ଉପାଡ଼ିବୁ? ଛିଣ୍ଡେଇ ଆଣୁଛି। ମୋତେ ତ ଶାଗ ତୋଳିବାକୁ ଯେଉଁ ଖୁସି। ଏମିତି ମୁଁ ଟିପ ପିଡ଼ା ହେଇଛି, ତୁ ଉପାଡ଼ି ପାରୁନି। ମୋତେ ତ ଶାଗ ତୋଳିବାକୁ ଯେଉଁ ଖୁସି ଲାଗେ, ତୁ ତ ଜାଣିଛୁ। ହଁ, ଆଉ ତାହେଲେ ଉପାଡ଼ି ଦେଉଛି। ବୋଉ, ହେରା କ'ଣ ପଥୁରିଆ ହେଇଯାଇଛି? ମୁଁ ଅଳ୍ପ ବୋଲି, ମୁଁ ଅଳ୍ପ ଯୋଡ଼ନାକୁ ଆଣିଲି। ହେରା ମୋତେ ଭଲ ଲାଗିଲାନି ଉପାଡ଼ିବାକୁ। କହୁଛୁ ଶାଗ ଶାଗ, ଦେଖିଲା ବେଳକୁ ଶାଗ ନାହିଁ। ମୁଁ ଭାବିଲି ସିନା ବହେ ବହଳିଆ ହେଇଥିବ, ଦେଖିଲା ଆସିକି ହେତିକି। ଆଉ ଆଣିଛି କଖାରୁ ପତ୍ର 4-6ଟା, ଆଉ ସୋରିଷ ଶାଗ ଆଣିଛି ହେରି। ଆଉ ତାକୁ ମିଶେଇକି ଏମିତି ରାନ୍ଧିଲେ ହେବନି? ଭଲ ଲାଗିବ। ହଉ ଏଇଥିରେ ଥୋଇଦେଲୁ, ବାଛିଦେବା କ'ଣ କ'ଣ। ଏଇତକ ଯେତିକି ହେଲା ସେତିକି। ଆମର ଏଇଟା ପାହାଡ଼ିଆ ଅଞ୍ଚଳ। ପାହାଡ଼ିଆ ଅଞ୍ଚଳରେ କ'ଣ ଶାଗ ଫାଗ ଏଥିରେ ହେବ? ପାହାଡ଼, ଏଇଟା କାଜୁ ପାହାଡ଼ରେ ଆମ କରରେ ଆମ ଘର। ଯେଉଁ କାଠ ଥୁଆ ହେଇଛି, ଶୁଖିଲା କାଠ। ଏଇଟା ହେଲା କାଜୁ ପାହାଡ଼। ପାହାଡ଼ ଏରିଆରେ ଆମେ ରହିଲେ ଶାଗ ହେବ ନା କ'ଣ ହେବ? ଖାଲି କିନ୍ତୁ ଗୋଟେ, ଯେହେତୁ କରିବାର ଗୋଟେ ଅଭ୍ୟାସ ଅଛି, ଖାଲି କରିବା କଥା, ନହେଲେ କିଛି ନାହିଁ। ଲଙ୍କା ଗଛ ଲାଗିଛି ଯେ ପାଣି ଦିଆ ହେଉଛି, ହେଲେ ଲଙ୍କା ଫଳିବାର ନାହିଁ। ଏ କେଉଁଦିନ ତା ମନ ହେଲେ ବର୍ଷେ ଅଧେ ଯଦି ଫଳ ଗୋଟେ ଅଧେ ହେଉଛି, ସେତିକି।
नहीं ଯିବା टपटा नहीं गले साग धोइबा पानी भरीदबा साग नबा धोईदबा बिरी भाजी देती भजा है बिरी अरुआ चाउल भी भाजी देती चूना करदे बिरी चाउल एकाठी भलर गोड़ी बाछी दी अच्छी तथापि तो हाँ तू जो गड़ेचु हाँ हो देखिया बाछीदेवी आ तू कौन करुचु छड़े पारुचु तो को बल पाऊँ छड़िया कहलु थोदे मु छड़ी रसुण केते बुदा आनीचु हाँ आलू बैगण सिझे देजी सिझुची चुली भी आमर बढ़िया जलुची जीवा बिरी चाउल टी ग्राइंडिंग करदबा साग सिझेदबा एरा इनू सिझे रखी साग सिझुथो मु जाऊँ ग्राइंडिंग करी अरुआ चाउल बिरी अरुआ चाउल ग्राइंडिंग करके आसिले देखा बिरी गुंडा ग्राइंडिंग कर देइछि ये चाउल गुंडा बर्तमान साग को बघारिबा गोटे घुटी देइछि साग को घुटी देइछि भलसे पियाज रसुण छेचिक रखी देइछि मो बो प्राय साग भाजे साग रांधे क्या मुझे कर देखिए के लगुच पियाज पकईदी पियाज रसुण छेचा होता तेल पकईदी मालिक देखुं बस रोसे मालिक शाग टे रांधिदेले खाए बोले पर्यटन भात भी सी खाऊनी भाई शाग रांधि सारे जा खाइबा कहले हौ रांधिदेवा मन कर रांधियानी आ किसी पड़ोनी ना हो सारे सीना धरा बर्तमान शाग देदेबा
ସେ ଶାଗରେ ଗୁଣ୍ଡା ପକେଇଦେବା। ବିରି ଚାଉଳ ଅରୁଆ ଚାଉଳ ଗୁଣ୍ଡ ପକା ଶାଗ ତାର ଟେଷ୍ଟ ଯିଏ ଖାଇଛି ସିଏ ଜାଣିଛି। ପୁରା ପୁରୁଣା କାଳିଆ ରୋଷେଇ ପୁରୁଣା କାଳରେ ଏଇ ଜିନିଷ ଗୁଡ଼ା ସମସ୍ତେ ପ୍ରାୟ ଖାଆନ୍ତି। ସେତେବେଳେ ଲୋକଗୁରା ମୋର ମନେ ଅଛି, ମୋ ଛୋଟବେଳେ ବାପା ଏଇ ଶାଗ ଗୁଡ଼ା ବହୁତ ଖାଆନ୍ତି। ଗୁଣ୍ଡ ପକା ଶାଗ, ଭାତ ଯେତିକି ନୁହଁ ଶାଗ ସେତିକି। ମୋ ବୋଉ ବହେ ନେଖା କରିବ ଯେ ସମସ୍ତେ ଖାଇବେ ବହେ ନେଖା ଶାଗ। ଆଉ ଯୋଉଟେ ପଡ଼ିବ। ହଁ ଖାଇଲା। ଆଉ ଶାଗ ନ ଢୁଣ୍ଡା ନାଇଁ ତୁ ଖା। ବୋଉ ଶାଗ ଖାଇ ଖାଉ କେମିତି ଲାଗୁଛି? ବହୁତ ନେ ମୁଁ ଆଣିଛି ତୁ ଖା। ମୁଁ ଆଣିଛି ତୁ ଖା ମ। ତତେ ତ ଦିଆହେଲା ତୁ ତୋର ଖାଇବୁ। ମୋ ବୋଉ ଠାକୁରଙ୍କୁ ସମର୍ପଣ କଲା ଫାଷ୍ଟ, ତା ପଛରେ ଖାଇବ। ବଢ଼ିଆ ଲାଗେ କେମିତି ସଜାଏ ବଢ଼ିଆ ଲାଗୁଛି। ଏଇଟା ତ ମା କାଳର ରୋଷେଇ ହଁ ନୁହଁ? ଦେଖିଆ ତରକାରୀ କେମିତି ଲାଗୁଛି? ତରକାରୀ ଭଲ ଲାଗୁଛି। ଟିକେ ଶାଗ ଟିକେ ଖାଇବୁ, ଏତେବେଳେ ଯେ ଅପେକ୍ଷା କରୁଛୁ ନା। ମୁଁ କହିଲି ଗୁଣ୍ଡା ପକା ଶାଗ ଟିକେ କଣ ଖାଇବା। ହଉ ଖା।